ଠୋପା ଠୋପା ଜଳ ଗୋଟିଏ ସ୍ଥାନରେ ଅବିରତ ପଡ଼ି ଚାଲିଲେ ତାହା ପଥରକୁ ବି କଣା କରିଦେଇପାରେ। ଶୃଙ୍ଖଳତାରୁ ସଭ୍ୟତାର ସୃଷ୍ଟି, ବିଶୃଙ୍ଖଳତାରୁ ଏହାର ବିଲୟ। ବ୍ୟକ୍ତିର ବେଶଭୂଷା ବା ରୂପରୁ ନୁହେଁ, ତାହାର ଆଚରଣରୁ ହିଁ ତା'ର ବଂଶ ମର୍ଯ୍ୟାଦା କଥା ଜଣାପଡ଼େ। ନିଜର ଆଚରଣ ଓ ଉଚ୍ଚାରଣରେ ଅନ୍ୟମାନଙ୍କ ହୃଦୟରେ ବସା ବାନ୍ଧ। ମଣିଷର ନୀରବତା ଶୁଣିବାକୁ ଭଲ ଲାଗେ। ସୂତାରେ ଟିକିଏ ଆଂଶ ଥିଲେ ତାହା ଯେମିତି ଛୁଞ୍ଚିରେ ପଶିପାରେ ନାହିଁ, ମନରେ ଟିକିଏ ବି ବାସନା ଥିଲେ ସ୍ୱର୍ଗ ପ୍ରବେଶ ସମ୍ଭବ ନୁହେଁ। ଯେଉଁମାନେ ଇତିହାସରୁ ଶିଖନ୍ତି ନାହିଁ, ସେମାନେ ଭବିଷ୍ୟତରେ ବାରମ୍ବାର ଭୁଲ କରିବାକୁ ହୃଦୟର ସହିତ ପ୍ରଶଂସା କରିବାର ସାମର୍ଥ୍ୟ ରଖନ୍ତି, ସେ ଅସଲରେ ନେତୃତ୍ୱ ଦେବାକୁ ଯୋଗ୍ୟ। ମନ ଭିତରେ ଈଶ୍ୱରଙ୍କ ମୂର୍ତ୍ତି ଥିଲେ ଯାଇ ପ୍ରାର୍ଥନାର ସ୍ୱର ତାଙ୍କ ନିକଟରେ ପହଞ୍ଚେ। ଭକ୍ତ ନୀରବରେ ଡାକିଲେ ବି ସେ ଶୁଣନ୍ତି। ତଥ୍ୟ ଅପେକ୍ଷା ସତ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ। ସଙ୍କଟରେ ଭାଙ୍ଗି ପଡ଼ିବାର ଅର୍ଥ ହେଲା ନିଜ ଜୀବନର ମହତ୍ତର ସୁଯୋଗକୁ ହରାଇବା। କାରଣ ସଙ୍କଟ ନୂତନ ପଥ ଉନ୍ମୋଚନ କରେ। ପ୍ରତିଶୋଧ ନେବା ପୂର୍ବରୁ ପ୍ରଥମେ ଦୁଇଟି କବର ଖୋଳି ରଖ।